ଧନୁରାଶିର ବ୍ୟକ୍ତିବିଶେଷ ମାନେ ଏ ସପ୍ତାହରେ ବୈବାହିକ ଦାମ୍ପତ୍ୟ ଜୀବନରେ ଅସ୍ଥିରତା ଅଶାନ୍ତି ଲକ୍ଷ୍ୟ କରିବେ। କୌଣସି କଥାକୁ ନେଇକି ସମସ୍ୟା ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ ଏବଂ ପାର୍ଟନରସିପ୍ରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ ଅଭୂତପୂର୍ଣ୍ଣ ସଫଳତା ପାଇବେ। ବଡ଼ ଧରଣର ଅର୍ଥ ନିବେଶ ବ୍ୟାପାର କରି ସଫଳତା ପ୍ରାପ୍ତ କରିବେ। ଛୋଟ ଆକାରରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ ନିଜର ବ୍ୟାପାରକୁ ବଡ଼ ଆକାରରେ କରିବା ପାଇଁ ମଧ୍ୟ ଚିନ୍ତା କରିବେ। ଜୀବନସାଥୀଙ୍କ ସହଯୋଗ ବ୍ୟାପାରରେ ରହିବ ଏବଂ ସମାଜରେ ପ୍ରତିଷ୍ଠା ସମ୍ମାନ ମଧ୍ୟ ଆପଣ ପ୍ରାପ୍ତ କରିବେ। ସମସ୍ୟା ବଢ଼ିବ କିନ୍ତୁ ସମ୍ପତ୍ତି ସମାଧାନ ମଧ୍ୟ ବିଳମ୍ବ ରହିବ। ପିତାଙ୍କ ପୂର୍ଣ୍ଣ ସହଯୋଗ ଆଶୀର୍ବାଦ ପ୍ରାପ୍ତ କରିବେ। ଭାତୃ ବିବାଦ ରହିବ, ଜୀବନ ପ୍ରତି ବିପଦ ଏବଂ ମଧ୍ୟ ଅନୁଭବ କରିବେ। କୌଣସି ଆକସ୍ମିକ ଦୁର୍ଘଟଣାର ଶିକାର ହୋଇପାରନ୍ତି କିନ୍ତୁ ଅଳ୍ପକେ ବର୍ତ୍ତିବାର ମଧ୍ୟ ଯୋଗ ରହୁଛି। ଧାର୍ମିକ ବ୍ୟକ୍ତିଙ୍କ ମାର୍ଗଦର୍ଶନରେ ବଡ଼ ଧରଣର ସମସ୍ୟାରୁ ମୁକ୍ତି ପାଇବେ। ବନ୍ଦ ପଡ଼ିଥିବା କିଛି କାର୍ଯ୍ୟକୁ ପୁନଃ ପ୍ରାରମ୍ଭ କରି ଅଭୂତପୂର୍ଣ୍ଣ ସଫଳତା ପାଇବେ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଚିନ୍ତିତ ରହିବେ। କୌଣସି ଦୀର୍ଘକାଳୀନ ରୋଗର ସାମ୍ନା କରିବେ। ଆପଣ ଶରୀରରେ ରୋଗ ପ୍ରତିରୋଧ ଶକ୍ତି କମିବ। କୋର୍ଟ କଚେରୀ ଇତ୍ୟାଦି ସମସ୍ୟାର ମଧ୍ୟ ସାମ୍ନା କରିପାରନ୍ତି। ଗୃହ ନିର୍ମାଣ କାର୍ଯ୍ୟରେ ବିଳମ୍ବ ହେବ। ନିଜେ କ୍ରୟ କରିଥିବା ସମ୍ପତ୍ତିରେ ଘର କରିବାର ଅବସର ପ୍ରାପ୍ତି କରିବେ। ପୂର୍ବରୁ ପ୍ରୟାସ ପରିଶ୍ରମ କରିଥିବା କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ସପ୍ତାହର ଶେଷ ଭାଗରେ କମ୍ ପରିଶ୍ରମରେ ଶୀଘ୍ର ସଫଳତା ପାଇବେ। ପିତାଙ୍କ ସ୍ୱାସ୍ଥ୍ୟ ପୂର୍ବାପେକ୍ଷା ଉତ୍ତମ ରହିବ। ଧର୍ମ ଉପରେ ବିଶ୍ୱାସ ଆସ୍ଥା ରଖିବେ ଏବଂ ଧାର୍ମିକ ସ୍ଥଳକୁ ଯାତ୍ରା କରି ଶାନ୍ତି ଅନୁଭବ କରିବେ। ପ୍ରତିକାର କରନ୍ତୁ, ଅଂ ତତ୍ପୁରୁଷାୟ ବିଦ୍ମହେ ଶିବ ରୂପାୟ ଧୀମହେ ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଦ୍ୱାରା ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ସଂଖ୍ୟା 2। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।